ଏଠି ଓଡ଼ିଶା SSC ର ସବୁ ଏକ୍ଜାମ୍ ମୁଁ ମାନେ ପକାଉଛି। ମୋତେ 5 ବର୍ଷ 6 ବର୍ଷ ହେଇଗଲାଣି। 6 ବର୍ଷ ଭିତରେ ଏଇ ଆଶା ଗୋଟିଏ ଥିଲା ଯେ କି ମୁଁ ପାଇବି, କିନ୍ତୁ ଯେଉଁ 3 ଦିନ ତଳେ ଯେଉଁ କହୁଛନ୍ତି ସେ ନ୍ୟୁଜ୍ ଶୁଣିଲା ପରେ ଆମେ ସମସ୍ତେ ବର୍ତ୍ତମାନ ଭାବୁଛୁ କି ରହିବୁ କି ଗାଁକୁ ଛାଡ଼ିକି ପଳେଇବୁ, କାହିଁକିନା ମେରିଟ୍ରେ ତ କିଛି ହେବନି। ଯଦି ହେଇଥାନ୍ତା ତାହେଲେ ଗୋଟେ କ୍ଲାସ୍ 3 ଅଫିସର ଏମିତି କେମିତି କରିପାରିଲା? ଯଦି କରିଛି ତଥାପି ଠିକ୍ ଅଛି, କିନ୍ତୁ ୟାର ତଦନ୍ତ ହେଉ, ତଦନ୍ତ ହେଇକି ଆମକୁ ନ୍ୟାୟ ମିଳୁ। ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆଶ୍ୱସ୍ତ କରାଯିବ ନା ୟାର କୋର୍ଟ ମଣ୍ଡିଟେଡ଼ ତଦନ୍ତ ହେବ ବା ଆମକୁ ନ୍ୟାୟ ମିଳିବ, ପୂର୍ବରୁ ଯେତିକି ଏକ୍ଜାମ୍ ହେଇଛି ଯେଉଁଠି ଯେଉଁଠି ସବୁ ଇରେଗୁଲାରିଟି ହେଇଛି ତା'ର ସବୁ କ୍ୟାନସଲ୍ କରାଯିବ ଏକ୍ଜାମ୍, ତାହେଲେ ଯାଇକି ଆମେ ଆଶ୍ୱସ୍ତ ହେଇପାରିବୁ। ନହେଲେ ତ ଆମେ ବର୍ତ୍ତମାନ ଦୁଃଖ ଭିତରେ ଅଛୁ, କ'ଣ କରିବୁ ଭାବିବାନି। ଗୋଟେ ଏକ୍ଜାମ୍ର 3ଟା ଫେଜ୍ ରହୁଛି, ଆପଣ ପ୍ରିଲିମ୍ ଦେବେ, ମେନ୍ସ ଦେବେ, ତା'ର ଭାଇବା ବସ୍ ହେବ, ମେରିଟ୍ ଆସିବ। ପ୍ରତ୍ୟେକ ଷ୍ଟେଜ୍ରେ ଯଦି ଆମକୁ OSSC ଆମର ମାର୍କ ଦେଉନାହିଁ ତାହେଲେ ଆମେ କେମିତି ଜାଣିବା ସେ ଟ୍ରାନ୍ସପାରେନ୍ସି କରୁଛି ବୋଲି? ଆମେ ତ ପାଉନାହୁଁ, ଆମେ ତ ଜାଣିପାରୁନୁ କ'ଣ ଆମକୁ ମାର୍କ ରହିଲା। ଇଭିନ୍ ଇଫ୍ ଦେଖନ୍ତୁ ଜଏନିଂ ପରେ ମଧ୍ୟ SSC ଦେଉନାହିଁ, ଆଉ ସବୁ ଗଭର୍ଣ୍ଣମେଣ୍ଟ ଇଭିନ୍ ଇଫ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଲଗା ସେକ୍ଟର ଗୁଡ଼ା ବର୍ତ୍ତମାନ ଅନଲାଇନ୍ରେ ଏକ୍ଜାମ୍ ଆସିଲା ପରେ ଏମାନେ କ'ଣ ପାଇଁ ଅଫ୍ଲାଇନ୍ରେ ଏକ୍ଜାମ୍ କରୁଛନ୍ତି? ସେ ବି ଗୋଟେ ସନ୍ଦେହ ହେଉଛି କି ଏଇ ଥ୍ରୋରେ ସେମାନେ କରୁନାହାନ୍ତି ତ କିଛି। ଏଇ 6 ବର୍ଷ ଭିତରେ ବହୁତ ସାରା ଏକ୍ଜାମ୍ ହେଇଛି ଯାହାର ମେନ୍ସ ବି ଆମେ ଦେଇଛୁ, ଭାଇବା ବସ୍କୁ ଯାଇଛୁ। ମୁଁ ଆପଣଙ୍କୁ କହୁଛି ଆସିଷ୍ଟାଣ୍ଟ କମର୍ସିଆଲ୍ ଟ୍ୟାକ୍ସ ଅଫିସର୍ର ବାହାରିଥିଲା ଭେକେନ୍ସି 2016, ଯେଉଁଥିରେ କି 513 ଜଣ ପିଲା ମେନ୍ସ ଲେଖିଥିଲେ, ତା'ର ସେ ମେନ୍ସ ଭିତରୁ 115 ପୋଷ୍ଟ ଫିଲ୍ଅପ୍ କରିବାର ଥିଲା। ଇଣ୍ଟରଭ୍ୟୁ ତକ ଗଲୁ, ଇଣ୍ଟରଭ୍ୟୁ ଭଲରେ ଗଲା, ମେନ୍ସରେ ଭଲ ହେଇଥିଲା, କିନ୍ତୁ ଫିର୍ ବି ଆମର ନାଁ ଆସିଲାନି ମେରିଟ୍ରେ।